ସଞ୍ଚଦୀପ ଶାଳ ଦୀପ ଏବଂ ପୁଷ୍କର ଦୀପର କଥନ ନାରଦ କହିଲେ ହେ ଅସର୍ବ ଅର୍ଥବିଦ ଯା ଜାଣିଲି ଏଇ ଯିବ ଲଭ ଆନନ୍ଦ ଅବଶିଷ୍ଟ ଦୀପମାନଙ୍କର ପରିମାଣ କହେ ଦୟାମୟ ବିଭୁ ନାରାୟଣ ନାରାୟଣ କହିଲେ ଶୁଣ ଏ ଦେବସି ପଚାରିଲେ ଆପଣ ଯା ହୋଇ ତୋଷୀ କୁଶ ଦୀପ ଚଉଦି ଗେ ଘୃତ ସିନ୍ଧୁଚାରୀ ଭିଡ଼ିକରି ରହିଛି ପରୀକ୍ଷାର ପରି ତା ବାହାରେ ସେ ଦୀପ ଦୁଇ ଗୁଣ ପ୍ରମାଣ ଅଛ କ୍ରୁଞ୍ଜ ଦୀପ କ୍ଷୀରାବଦ୍ଧ ଭେଡ଼ିନ କ୍ରୁଞ୍ଜ ଦ୍ୱୀପରେ କ୍ରୁଞ୍ଜ ନାମରେ ଏକ ସୁସଞ୍ଚୟ ପର୍ବତ ରହିଛି ବିବେକ ଏଇ ଧରା ଧରାବରରେ ପୂର୍ବ କୁମାର କୁଖିକି ବିଦାରଣ କରିଅଛି ବର କ୍ଷୀର ସିନ୍ଧୁ କ୍ଷୀରରେ ହେବା ସଚ୍ୟମାନ ଏହି ଦ୍ୱୀପକୁ ବରୁଣ କରନ୍ତି ରକ୍ଷଣ ପ୍ରିୟ ବ୍ରତ ଆଜ ଆତ୍ମାଜ ଘୃତ ପୁଷ୍ପ ନାମେ ଏଇ ମଧ୍ୟ ଦ୍ୱୀପଟି ହେଲେ ମନୋରମେ ସମସ୍ତ ଲୋକଙ୍କର ଦେଇନ ସୁବନ୍ଦିନ ବନ୍ଦିତ କିମ୍ପାଈ ଲୋକଙ୍କର ହୋଇବେ ନିନ୍ଦିତ ସୁଅଧିକୃତ କ୍ରୁଞ୍ଜ ଦ୍ୱୀପ ସାତ ଭାଗେ ଅନୁ ଅନୁ ନାମ ଅନୁସାରେ ହୋଇଲେ ପୁତ୍ରଙ୍କର ସରାଗେ ପଛରେ ଶ୍ରୀ ବଚ୍ଛଙ୍କର ସ୍ୱଚ୍ଛ ଚରଣରେ ଶରଣାପନ୍ନ ହେଲେ କାରଣ ହେବାରେ ସେ ସାତ ବର୍ଷର ନାମମାନ ଶୁଣ ନାମ ମଧୁ ରୁହ ଯେ ମେଘ ପୁଷ୍ପୂର୍ଣ୍ଣ ସୁଧାମକ ଭା ଭ୍ରାଜିଷ୍ଟ ଆଉ ଲୋହ ତନ୍ନ ବନସ୍ପତି ବୋଲି ନ ପୁତନ ବର୍ଷ ନାମ ସାତ ନଦୀ ପର୍ବତେ ଅଛି ତହିଁ ପୁରୀ ନାମମାନ କହୁଛି ଶୁଣ ତପଚାରୀ ଶୁକ୍ଳ ବର୍ଦ୍ଧମାନ ଭୋଜନ ପରହଣ ସର୍ବତ ଭଦ୍ର ନନ୍ଦ ନନ୍ଦନନ୍ଦନର ବୋଲିଣ ଏହିପରି ସାତଟି ଅଛି ମହିଧୀର ନଦୀର ନାମଟି କହୁଅଛି ଲୟ କର ଅଭୟା ଅମୃ ଅମୃତଭାର୍ଘ୍ୟ ତୀର୍ଥବତୀ ବୃତ୍ତି ରୂପବତୀ ଯେ ଶୁକ୍ଳ ବୋଲି ଖ୍ୟାତି ପବିତ୍ର ବତିକା ଯେ ଇ ସରତୀ ସାତ ଶଳୀଲର ପୁରଣ ବହନ୍ତି ସନ୍ତତଃ ଏହାଙ୍କର ପବିତ୍ର ନିର ନିରନ୍ତର ପାନ କରି ଶୋକରେ ରହିଅଛି ନର ପୁରୁଷ ଯେ ଋଷଭ ଦ୍ରବଟି ଦେବକ ଚାରି ବର୍ଣ୍ଣ ଅଛି ବ୍ରାହ୍ମଣୀ ଲୋକ ବିବିଧ ବିଧ କ୍ରିୟାବନ୍ତ ନରମାନେ ବିଶେଷରେ ସଭକ୍ତି ସହିତ ସୁମାନେ ଜଳମଗ୍ନ ଅଧି ଜଳାଧିପତି ବରୁଣଙ୍କୁ କୃତାଞ୍ଜଳି ପୁଟରେ କରନ୍ତି ପୂଜାକୁ ହେର ତୁମର ଆଦି ପୁରୁଷ ନିକଟରେ କ୍ଷମତା ଲାଭ କରି ମାନସ ଚେଟରେ ଭୁଲୋକେ ଭୁଲୋକ ବର କରୁଅଛ ପବିତ୍ର ହେ ପାବନ ବର ଆପଣଙ୍କର ସ୍ପର୍ଶରେ କରୁଅଛି ମାତ୍ର হে আত্ম গাত্র করতু পবিত্র স্বভাবরে বুঝি তো বুঝিনি নাশক বোলাও করতে মন্ত্র সচে এই স্তব্ধ চয় এ ক্ষী রোদ সর উত্তর হে মু বতিশ লক্ষ জুর্ণ বিস্তার বুণী সেই পরিমাণে রয়েছে শাকদীপ দধি সিন্ধু ঘেড়ি চৌদিগ সমীপ শাক নাম বৃক্ষটি তহরে অছি যেক দ্বীপ বলি ন নতি যে তেণু প্রিয় বট বীর মেধা চিথি সেই শাকদীপটে অধিপতি দ্বীপ কু সাতভাগ করে সাতসূত্র প্রদানলে ক্রমরে নাম অনুমত চরমে মনোরম যোগ পথে রহি ଉତ୍ତମ ଗତି ଲାଭ କଲେ ନୂପ ସାହି ବରସଙ୍କ ନାମ ଶୁଣ ଦୁହିଣ ସମ୍ଭବ ପୂଜ ପୂର୍ଜ ଆବର ବୋଲି ମନେଯବ ପବମାନଙ୍କର ଯେ ଆବର ଧୂମ୍ରା ନିକ ଚିତ୍ରୁକ ବ୍ରହ୍ମ ରୂପଟି ବିଶ୍ୱ ଧୃକ ଏହିପରି ସାତ ବରସ ସେ ସାତ ସୂତଙ୍କୁ ଧରାଧୀରଧିଷ କରିଲେ କହିଲେ ତୁମକୁ ଈଶାନ ଉରୁ ଶୃଙ୍ଗ ବଳଭଦ୍ରର ସହସ୍ର ଶତକର ଯେ ସୂତକ କେଶର ଦେବପାଳ ମହାସନ ଏହିପରି ସାତ କ୍ରମରେ କହିଅଛି ସୀମା ପର୍ବତ ଅନଘ ଆୟ ଦ ଉଭୟ ସୃଷ୍ଟି ପୁଣି ଅପରାଜିତା ପଞ୍ଚ ନଦୀ ସେଇ ତଟିନୀ ସହସ୍ରଶ୍ରୁତି ନିଜଘୃତି ଏଇ ସତ ପବିତ୍ରା ମହାନଦୀ ବହେ ସନ୍ତତ ଏ ବର୍ଷବାସୀ ବର୍ଷବାସୀ ଦୁର୍ଯ୍ୟ ଆଦି ଚାରିବର୍ଣ୍ଣ ଚାରି ଭାଗରେ ବିଭକ୍ତ ହୋଇଅଛି ଜାଣ ସତ୍ୟବ୍ରତ କୃତବ୍ରତ ଯେ ଅନୁବୃତ ଦାନବ ବାତ ବୋଲି ନ ଏଇପରି ବିଭକ୍ତ ସମସ୍ତ ପ୍ରାଣାୟାମ କରି ଅନୁଷ୍ଠାନ ରଜତମ ଗୁଣକୁ କରିଣ ହରଣ ପ୍ରାଣବାୟୁସ୍ୱରୂପୀ ଭଗବାନ କରନ୍ତି ଉପାସନା ଏହି ପ୍ରକାର ଯେ ରଜ ପ୍ରାଣୀଙ୍କର ଅନ୍ତର ମଧ୍ୟରେ ପ୍ରାଣାଦିବୃତ୍ତିଟିରେ ରଖନ୍ତି ବିଧିରେ ଯା ବସ ଜଗତ ଅଛି ଚରାଚର ରଖନ୍ତୁ ସେ ଆମକୁ ପରମେଶ୍ୱର ଦଧି ସିନ୍ଧୁ ଉତ୍ତରୁ ତାର ମାନସରେ ଶାକ ଦୀପ ଅପେକ୍ଷା ତାର ଦୁଇଗୁଣ ପୁଷ୍କଳ ଦୀପ ଅଛି ପୁଷ୍କର ଯେ ପୁଅ ସୁ ସ୍ଵାଦୁ ଜଳ ସିନ୍ଧୁ ବେଶିଷ୍ଟ ନିଶ୍ଚୟ ପୁଷ୍କର ଦୀପ ଥିବା ସୁପୁଷ୍ପୁଷ୍କର ସତସଂଖ୍ୟା ସୁବର୍ଣ୍ଣ ପତ୍ରେ ତେଜସ୍କର ଏହି ପତ୍ର ସମୂହେ ବିଶେଷ ବିଶାଳ ଧନଞ୍ଜୟ ଶିଖର ସମ ସମଜଳ পুষ্কৰাক্ষে হৰি পুষ্কৰ পুহ কু সৃষ্টি সৰজিব পুষ্কৰ দ্বীপকু আসন স্বৰূপৰে কল্পনা কৰসতৰে ধৰি অঁ এই অৱাৰ্চিনী প্ৰাচীন এই দুই বৰষ জানাই সীমা টি এ মানস ଏଇ ପର୍ବତ ବରଟି ବିସ୍ତାରଣ ଉତ୍ସରେ ଅୟୁ ଯୋଜନାଟିରେ ଅଟେ ବିଧିରେ ଇନ୍ଦ୍ରିୟ ଲୋକପାଳ ମାନଙ୍କର ପୁର ଏଇ ଏହାର ଚାରି ଟିକେ ଅଛି ମନ କର ଏହାର ଉପରକୁ ଅରୁଣ ବାହାରି ସୁମେରୁ ପର୍ବତ ପ୍ରଦକ୍ଷିଣ କରି ପୁନଶ୍ଚ ପ୍ରତ୍ୟାବୃତ ହୋଇ ହୁଅନ୍ତି ଏଠାକୁ ଏ ଅନନ୍ତରେ କହୁଛି ଦିଅ ହେ ମନକୁ ସଂବର୍ଷର ସ୍ୱରୂପ ଚକ୍ରଜେଶ୍ୱର ଦେବ ପରିମାଣେ ଓହରାତ୍ର ବାର ଭ୍ରମଣ କରୁଛନ୍ତି ଭାସ୍କର ଭାସ୍କରରେ ସର୍ବଲୋକେ ଲୋକଙ୍କର ସର୍ବ ସେୟ କରେ ପ୍ରିୟବ୍ରତ ରାଜାଙ୍କର ପୁତ୍ର ବିତି ହୋତା ରାଜା ହୋଇ ଟେକାଇଛନ୍ତି ରଣ ସତ ରମଣ ଧାତ ନିଜ ଦୁଇ ପୁତ୍ରଙ୍କୁ ନ ମାନୁଯାଇ ଦେଲେ କରି ଦୁଇ ଭାଗକୁ এই দুই দুই বরস কলে অধিকার পূর্ব বর্ষ পুষগম ঠার মহত্ব এ বরস বর্ষবাসী মানে অতি ভকতরে ব্রহ্মরূপী বিভুঙ্কর সেবন্তী বিধি যে বিভূ কর্মীময়ী ব্রহ্মস্বরূপরে অনাদি বলি পূজিত ভক্তি অদ্বৈত শান্তিময় সে ভগবানু କରୁଛି ଏକ ଚିତ୍ତ ମୁଁ ନମସ୍କାରକୁ ଏଇଠାରେ ସୀ ଦେବି ଭାଗତ ମହତ୍ଵପୁରାଣ ଅଷ୍ଟମ ସ୍କନ୍ଦରେ ଭୁବନ କୋଶଙ୍କର ବର୍ଣ୍ଣନା ସଂଯୋଗ ପ୍ରଖ୍ୟା ଦୀପ ଦୀପ ପ୍ରଖ୍ୟାତି ଦୀପଙ୍କର ବର୍ଣ୍ଣନା ସୁଯୋଗ ଅବଶିଷ୍ଟ ଥିବା ଦୀପଙ୍କର ବର୍ଣ୍ଣନା ତ୍ରାଦଶ ଅଧ୍ୟାୟ ହୋଇଲା ସମାପନ जम्बू दीप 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 तरण करी